ଜୟ ଜଗନ୍ନାଥ, ଜୟ ଶ୍ରୀ ବିଷ୍ଣୁ। ଆପଣମାନେ ଜାଣନ୍ତି, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ବ୍ରତ, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ। ଏହି ବ୍ରତ କଲେ, ଏହି ବ୍ରତର ଅନ୍ୟାନ୍ୟ ନାମ ମଧ୍ୟ ରହିଛି, ଭୌମ ଏକାଦଶୀ, ଜୟା ଏକାଦଶୀ ଏବଂ ଭୀଷ୍ମ ଏକାଦଶୀ। ପିତାମହ ଭୀଷ୍ମ ଏହି ଏକାଦଶୀ ବ୍ରତ କରି ଦେହତ୍ୟାଗ କରିଥିଲେ ଏବଂ ମୁକ୍ତି ପ୍ରାପ୍ତ ହୋଇଥିଲେ। ଏହି ଜୟା ଏକାଦଶୀ ବା ଭୌମ ଏକାଦଶୀର ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏହି ବ୍ରତ କଲେ ମନୁଷ୍ୟକୁ ପିଶାଚ ଯୋନିରୁ ମୁକ୍ତି ମିଳିଥାଏ। ଆମେ ସମସ୍ତେ ଉଣା ଅଧିକେ, କିଏ ଅଜ୍ଞାନତାରେ ହେଉ, ନିର୍ବୋଧତାରେ ହେଉ ବା ଇନ୍ଦ୍ରିୟ ବଶରେ ରହି ଆମେ କିଛି ନା କିଛି ଭୁଲ ଭଟକା କରିଥାଉ, ତେଣୁ ପାପଗ୍ରସ୍ତ ହୋଇଥାଉ। ଆଚ୍ଛା, କର୍ମ ଫଳରୁ ତ ଆମେ ନର୍କ ଭୋଗିବାକୁ ହିଁ ବାଧ୍ୟ। ତେଣୁ ଏହି ବ୍ରତ କଲେ ପାପ ଖଣ୍ଡନ ହୋଇଥାଏ ଏବଂ ପିଶାଚ ଯୋନିରୁ ମୁକ୍ତି ମିଳିଥାଏ। ତେଣୁ ଆମେ ସମସ୍ତେ ଅନ୍ତତଃ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ ଏହି ଏକାଦଶୀ ବ୍ରତ କରିବା ସଦୈବ ବାଞ୍ଛନୀୟ। ଜୟ ଜଗନ୍ନାଥ।